ଅପା, କୁଆଡେ ବାହାରିଲ କି? କୁଆଡେ ଯିବ? ଯାଉଛି ଟିକେ ମେଡିକାଲ। କାଇଁ, ତମର କଣ ହଉଛି କି? ଅଣ୍ଟାଟା ଦରଜ ହେଉଛି ତ, ଯାଉଛି ଟିକେ ଡାକ୍ତର ଦେଖେଇ ଦେଇକି ଆସିବି। ଆଉ ମୁଁ ଆସୁ ଆସୁ ସନ୍ଧ୍ୟା ହେଇଯିବ। ତୁ ବାସନ କୁସନରେ ସବୁ ମଜା ଧୁଆ କରିଦେଇଥିବୁ। ହଉ, ତମେ ଯାଅ। ତମେ ଆସିଲା ବେଳକୁ ମୁଁ ସବୁ କାମ ସାରି ଦେଇଥିବି। ହଁ, ହଉ। ଆଜି କି ଗରମ ହଉଛି, ବୋପା ମା, ଦେହ କଣ ହେଇଯାଉଛି। ହେଲେ ଅପା, ତମେ ମେଡିକାଲ ଯିବାକୁ ବାହାରି ଯାଅ। ବୁଢୀ ଜାଣିଛି? ବୋଉ ତ ଯାଇ କୋଉଠି ବଇଛନ୍ତି, ଆଉ ମୁଁ କଣ କରିବି? ବୁଢୀ ଦେଖିବ ଆଜି ତମ ସାଙ୍ଗରେ କଜିଆ କରିବ, କାରଣ ବୁଢୀର ପଇସା ଖର୍ଚ୍ଚ ହେଇଯିବ। ଆଜି କଜିଆ କରିବ। ମୁଁ କଣ କରିବି? ମୋ ଦେହଟା ତ ଏମିତି ହଉଛି, ମୁଁ ଯାହାବି ତ ଯିବି ନା ନାଇଁ? ତମେ ଯାଅ, ବୋଉକୁ କହିକି ଯିବ। ଆଉ ଯଦି କୋଉଠି ଦେଖା ହେବେ କହିବି, ନହେଲେ ନାହିଁ ଯିବି। ଆଉ କଣ କରିବି? ଆଇଲେ ଯାହା କହିବ ଶୁଣିବି ଆଉ। କୁଆଡେ ଯାଉଛି କେତେ ପଇସା ନେଇକି? ମେଡିକାଲ ଯାଉଛି ବା। ତୋର କଣ ହଉଛି କି ତୁ ମେଡିକାଲ ଯାଉଛୁ? ଘର ଗୋଟେ ଜାଗାର କାମ ତ ସାନ କରୁଛି, ଆଉ ତୁ ବସିକି ଖାଇକି ତୋର ଏତେ ରୋଗ ବେମାରୀ ହେଇଯାଉଛି। କି ବେଳାରେ କେଜାଣି ମୋ ପୁଅକୁ ବାହା ହେଇକି ଆଇଥିଲା। ମୋ ପୁଅ ଯାହା ରୋଜଗାର କଲା, ସବୁ ଡାକ୍ତର ପିଛାରେ ସାଇବ। ମୋ ଦେହଟା ଖରାପ, ମୁଁ ଆଉ ଡାକ୍ତର ଦେଖେଇବିନି ନା କଣ? ପଇସା ଖର୍ଚ୍ଚ ହେଇଯାଉଛି ତ, ସେଥିପାଇଁ ଆଙ୍କ ଦେହ ମୁଣ୍ଡ କଣ ହେଇଯାଉଛି। ଆସୁନ ଯିବା, ଟାଇମ୍ ହେଇଗଲାଣି। ମୁଁ ଯିବିନି। କଣ ପାଇଁ? ବୋଉ ଦୁନିଆ କଥା କହିକି ଗଲଣି। ତମ ବୋଉର ବା ପଇସା ଖର୍ଚ୍ଚ ହେଇଯାଉଛି। ହେ, ବୋଉ କଥା କାହିଁ ଶୁଣୁଛ? ତମେ ଆସ। ବୋଉ, ଏଇଠି କଣ ଏମିତି ବସିଛ? ଆସୁନ, ଚା ହେଇଗଲାଣି, ପିଇବ। ରବେ, ଚାହା ପିଇବି? ମୋ ପଇସା ଗୁରାକ ପାଣି ଭଳିଆ ଖର୍ଚ୍ଚ କରୁଛି, ତାକୁ ଦେଖି ମୋ ଧିଅ କଣ ହେଇଯାଉଛି। ଆରେ ବୋଉ, ଏଥିରେ ରାଗିବାର କଣ ଅଛି? ତାଙ୍କ ଦେହ ଭଲ ନାହିଁ, ଭାଇ ସେଇଥିପାଇଁ ତାଙ୍କୁ ନେଇକି ଗଲେ ଦେଖେଇବାକୁ। କଣ ସବୁ ମାସରେ ଏମିତି ମେଡିକାଲ ଯାଉଥିବ? ଏତେ ପଇସା କୋଉଠୁ ଆସିବ ମୋ ପୁଅ ଆଣିବ? ବୋଉ, ଦେହ ମୁଣ୍ଡ କଥା ସେଇଟା କଣ କେତେବେଳେ କାହାକୁ କହିକି ଆସିବ? ଆଜି ଯଦି ତମ ଦେହ ଖରାପ ହବ, ଆମେ କଣ ତମକୁ ମେଡିକାଲ ନବୁନୁ ନା ଡାକ୍ତର ଦେଖେଇବୁନୁ ନା ପଇସା ଖର୍ଚ୍ଚ କରିବୁନୁ? ପଇସା ରଖିକି ଲାଭ କଣ? ସେ ତ ଖାଉଛି, ପିଉଛି, ବୁଲୁଛି, ତାର ଧିଅ ମୁଣ୍ଡ କଣ ହଉଛି? ବୋଉ, ତାଙ୍କର କଣ ହଉଛି ସିଏ ଜାଣିଥିବେ, ଆମେ କେମିତି ଜାଣିବା? ତମେ ଆସ, ମୋର ରାଗନି, ଆଉ ଚା ପିଇବ, ଆସ। କାଇଁ ରାଗୁଛ? ଦୁଇ ଯା ଭିତରେ ଯଦି ସମ୍ପର୍କ ଭଲ ରହିବ, ତାହେଲେ ଶାଶୁ ମା ଯେତେ ଖରାପ ହେଲେ ବି ଘର କେବେ ବି ଭାଙ୍ଗିବନି। ମୁଁ ଠିକ୍ କହିଲି ନା ଭୁଲ କହିଲି? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।